ଦେଖନ୍ତୁ ଏଇ ଇସୁଟା କେତେ ବଡ଼ ଇସୁ, କେତେ ଦିନର ଇସୁ, ଆମର ମାନେ ପରମ ଦେବତା ହେଲେ ଠାକୁର ଜଗନ୍ନାଥ, ତାଙ୍କ ପାଖରେ ଯଦି ଏମିତି ଅବ୍ୟବସ୍ଥା ହେଇଯାଉଛି ତାଙ୍କର ଇଏ ଚାରିପାଖରେ ତାଙ୍କର ଇଏରେ, ଆଉ ମୁଁ କାହାକୁ କହିବି, ଇଏ ଓଡ଼ିଶା ଲୋକଙ୍କୁ କାହିଁକି ପଚାରିବି? ମାନେ ଯଦି ଠାକୁରଙ୍କ ଅବସ୍ଥାରେ ଏଇସବୁ ଅବ୍ୟବସ୍ଥା ହେଇଯାଉଛି, ଚାବି ହଜିଯାଉଛି, ଇଏ ହେଇଯାଉଛି, ସିଏ ହେଇଯାଉଛି, ଯାହାକୁ ଆମେ ସକାଳୁ ଉଠିଲେ ମୁଣ୍ଡିଆ ମାରୁଛୁ, ପ୍ରଭୁ ଦିନଟା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ଯାଉ, ଏଇଟା କହିଲା ବେଳକୁ ସେଇ ଜାଗାରେ ଯଦି ଚାବି ହଜିଯିବ, ଏ ତ ଦୁଃଖର କଥା, ଅନୁତାପର କଥା, କ'ଣ ହେଇପାରେ? ଆଉ ଓଡ଼ିଶାବାସୀଙ୍କୁ ଇଏ କ'ଣ ମାନେ ସେବା କରିପାରିବେ? ଯଦି ଠାକୁରଙ୍କର ଚାବି, ମୁରବୀର ଚାବି ଯଦି ହଜିଯାଉଛି, ବାକି ଓଡ଼ିଶାର କଥା ଜନସାଧାରଣଙ୍କ ଉପରେ ମାନେ କେମିତି ଦେଖୁଛନ୍ତି ଜନସାଧାରଣ ବିଚାର କରିବେ? ଠାକୁରଙ୍କର ଯାହା ଯାହା ଅଛି ସମ୍ପତ୍ତି, ଯାହା ଯାହା ଆଇନ ଅନୁସାରେ ଅଛି, ସେଇଟା ହେବା କଥା, କାହିଁକି ହେବ ନାହିଁ?